ଡକ୍ଟର ନଥିଲେ ସେଠି ଆମେ ଯେତେବେଳେ ଭିଜୁଆଲ ନେଲା ପରେ ସେମାନେ ଆସିଲେ, ଦେଖିଲେ ତାଙ୍କର ଦୋଷ ଅଛି, ସେ ତାଙ୍କ ଆଗରୁ ନଥିଲେ। ତାପରେ ଦେଖିଲେ ଯେ ଆମର ଏଇଟା ନ୍ୟୁଜ୍ ହେଲେ ଆମ ପ୍ରତି ବିପଦ ବୋଲି ସେମାନେ ଆସିକି ଆମକୁ ଆକ୍ରମଣ କରିଥିଲେ ଆଉ। ନାଇଁ, ପ୍ରକୃତରେ ସେଠି କେତେ ଜଣ ଡାକ୍ତର ଥିଲେ? କୁହାଯାଉଛି ଯେ ମାନେ କବାଟ ଭାଙ୍ଗିକି ପଶିଲେ, ସିକ୍ୟୁରିଟିକୁ ଧକ୍କା ମାରିଲେ, ବ୍ୟବହାର ଖରାପ କଲେ, ଇଏ କିଛି ପ୍ରମାଣ ତାଙ୍କ ପାଖରେ ଅଛି ନା ନାହିଁ? ଆଉ ଯେଉଁ ତ୍ରୁଟିକୁ ଆପଣମାନେ କ୍ୟାମେରାରେ କଏଦ କରିଛନ୍ତି ତାର ପ୍ରମାଣ ଦେଇପାରିବେ ନା ନାହିଁ? ଆମେ ସେଠି ଗଲାବେଳକୁ ଗୋଟେ ବି ଡକ୍ଟର ନଥିଲେ। ଆମେ ସେଠି ପହଞ୍ଚିଲିକି ନ୍ୟୁଜ୍ ଆମର ଲାଇଭ୍ ଥିଲା, ଲାଇଭ୍ ଷ୍ଟାର୍ଟ ହେଲା ବେଳକୁ ତାଙ୍କେ ଆସିକି ଯୁକ୍ତି କରିଥିଲେ।